ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ଏହାକୁ ବହୁଳ ଭାବେ ଆଦୃତ କରିବା ସହିତ ଏହା ପାଇଁ ଏଥିରେ ଯୋଗ ଦେବା ପାଇଁ ବହୁତ ଇଚ୍ଛୁକ। ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏହାକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭାରତୀୟ ବାଣିଜ୍ୟ ଓ ଶିଳ୍ପ ମହାସଂଘ ସହଭାଗିତାରେ ମିଳିତ ଭାବେ ଆସନ୍ତା ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳପଡ଼ିଆଠାରେ 3 ଦିନିଆ କୃଷି ଓଡ଼ିଶା 2023 ସମ୍ମିଳନୀର ଆୟୋଜନ କରାଯିବ। ଚାଷ କାର୍ଯ୍ୟରେ ହେଉଥିବା ଖର୍ଚ୍ଚ ନିଶ୍ଚିତ ଭାବରେ କମ୍ ହୋଇପାରିବ ଏବଂ ଚାଷୀ ମାନେ କଷ୍ଟ ପ୍ରଡକ୍ସନ୍ ଚାଷୀମାନଙ୍କ ପାଇଁ କମିବ ଯାନ୍ତ୍ରିକରଣ ଦ୍ୱାରା ଏବଂ ସମୟ ମଧ୍ୟ ବଞ୍ଚିବ, ଯେଉଁ ସମୟକୁ ସେମାନେ ଗେନଫୁଲି ୟୁଟିଲାଇଜ୍ କରିପାରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା। ଏଥିସହିତ ମହିଳା ଚାଷୀଙ୍କ ପାଇଁ ଛୋଟ ଛୋଟ କୃଷି ଉପକରଣର ବ୍ୟବହାରିତା ପାଇଁ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଉଛି। ଅଧିକରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ଲକ ସ୍ତରୀୟ କୃଷି ମେଳା କରିବା ପାଇଁ ଯୋଜନା କରୁଛୁ ଏବଂ ଏହାକୁ ଆସନ୍ତା ଖରିଫ ଋତୁ ଆରମ୍ଭ ହେବା ପୂର୍ବରୁ ଶେଷ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆମ ଭାଇ ଭଉଣୀମାନେ କୃଷି ଅଧିକାରୀଙ୍କ ଠାରୁ ସମସ୍ତ ପ୍ରକାର ସୂଚନା ସହ ପରାମର୍ଶ ପାଇପାରିବେ ଚାଷ ବିଷୟରେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି କୃଷି କ୍ଷେତ୍ରରେ ବିକଶିତ ଟେକ୍ନୋଲୋଜି। ଏହି କାର୍ଯ୍ୟକ୍ରମରେ କୃଷି ଓ ଏହା ସହ ଜଡ଼ିତ କ୍ଷେତ୍ରଗୁଡ଼ିକର ବିଭିନ୍ନ ବର୍ଗ ଉପରେ ମୋଟ 212ଟି ଷ୍ଟଲ୍ ସ୍ଥାପନ କରାଯିବ। ଏଥିରେ ବିଭିନ୍ନ ସରକାରୀ ସଂସ୍ଥା, ବ୍ୟାଙ୍କ ଓ କୃଷି ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ କୃଷି ମେଳାକୁ ଦେଖିବା ଉଚିତ ଏବଂ ରାଜ୍ୟସ୍ତରୀୟ କୃଷି ମେଳା ଏଇ ଯେଉଁ 16 ତାରିଖରୁ ଆରମ୍ଭ ହେବ, 16, 17, 18, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଦେଖିବେ। ଏଫ୍ପିଓ, ଏସ୍ଏଚ୍ଜି, ଏନ୍ଜିଓ ଓ ଇନପୁଟ୍ ଡିଲରମାନେ ମଧ୍ୟ କୃଷି ଓଡ଼ିଶାରେ ଅଂଶଗ୍ରହଣ କରିପାରିବେ। ଏଠାରେ କୃଷକମାନେ 10ଟି ଥିମେଟିକ୍ ସେମିନାର ମାଧ୍ୟମରେ ସଦ୍ୟତମ ଟେକ୍ନୋଲୋଜିଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ବୋଲି ସୂଚନା ରହିଛି। ବିଶେଷ ଭାବେ ମହିଳା ଚାଷୀଙ୍କୁ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କ ପାଇଁ ସ୍ପେସିଆଲି ଇୟରମାର୍କ ହୋଇଥିବା କାର୍ଯ୍ୟକ୍ରମର ବ୍ୟାପକ ଭାବେ ସୁବିଧା ସେମାନେ ଉଠାଇବା ଦରକାର। ଯେପରିକି ମହିଳା ସଶକ୍ତିକରଣ ପାଇଁ ଥିବା ସ୍ୱତନ୍ତ୍ର ବଜେଟ୍, ପଞ୍ଚାୟତ ପୋଖରୀରେ ମାଛ ଚାଷ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କୁକୁଡ଼ା ଚାଷ, ବତକ ଚାଷ, ଛେଳି ଚାଷ ମଧ୍ୟ କରାଯାଉଛି। ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭାଇମାନଙ୍କୁ ଏବଂ ଭଉଣୀମାନେ, ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଅନୁରୋଧ କରିବି, ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବରମୁଣ୍ଡା, ଆମ ଭୁବନେଶ୍ୱରରେ ଆସନ୍ତୁ ଏବଂ ଚାଷୀ ଭାଇ ଭଉଣୀମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, ତାଙ୍କଠାରୁ ଶୁଣନ୍ତୁ ଏବଂ ଜାଣନ୍ତୁ ଯେ ଆମ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀମାନଙ୍କ ପାଇଁ କଲ୍ୟାଣକାରୀ ହେଉଛି।